ଉତ୍ପାଦ କରିବ ମାନେ ଗୌରୀ ନାନୀ ଆସିଛି ମାନେ ଆମେ ଖାଲି ଉତ୍ପାଦ କରିବୁ। ତମେ ବୋଧେ ଜାଣିନ ତମେ ଏବେ ଗୌରୀ ନାନୀର ପାଠଶାଳାରେ ଅଛ। ତ ତମେ ସବୁ କୋଉ କୋଉ କ୍ଲାସରେ ପଢୁଛ? 10th 9th ପ୍ଲସ୍ 2 ଫାଷ୍ଟ। ଇଏ ମୋ ଭଳିଆ ଯୋଉଠୁ ଆରମ୍ଭ ସେଇଠି ଶେଷ ହୋଇଯାଇଛି, କିନ୍ତୁ ଦେଖିଲା ଯେ ପ୍ଲସ୍ 2 ପଢ଼ିଲାଣି। ମୁଁ ବି କଲେଜ ଗଲେ ମତେ କେହି ପଚାରୁ ନଥିଲେ ବୋଧେ ଏ ବାୟାଣ୍ଡଟା କୁଆଡ଼ାଇଛି ମତେ କହିଲି ପଢ଼ୁନୁ ସ୍କୁଲ ପିଲା ତମେ ଏଠି କୋଉଠି ପଳେଇ ଆସିଛି ଛୋଟ ଛୋଟ ପିଲା। ଏହେ ଆଚ୍ଛା ତୁ ଗୋଟେ କ୍ୱେଶ୍ଚିନ୍ ପଚାରିବି କହିପାରିବ ପକ୍କା? ଭାରତର ପ୍ରଥମ ରେଲୱେ ଷ୍ଟେସନର ନାଁ କ'ଣ? ଗୋରିବନ୍ଦର। ଛତ୍ରପତି ଶିବାଜୀ ମହାରାଜ ରେଲୱେ ଷ୍ଟେସନ। ଆଚ୍ଛା କହିଲ ପ୍ରଥମ ସ୍ମାର୍ଟଫୋନ କେବେ ଆସିଥିଲା ଆଉ କୋଉ କମ୍ପାନୀ ଆଣିଥିଲା? HTC କ'ଣ ସ୍ମାର୍ଟଫୋନ କେବେ ଆଣିଥିଲେ? 2008 ମସିହାରେ ଆଣିଥିଲେ। ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ। ଆଚ୍ଛା ଧର କ'ଣ ତମ ନାଁ? ମନୋଜ କୁମାର ବିଶ୍ୱାଳ। ବଞ୍ଚିବା ପାଇଁ ଆମକୁ ଅକ୍ସିଜେନ ଦରକାର। ଅକ୍ସିଜେନ ପାଇଁ ଆମକୁ କ'ଣ ଦରକାର? ଗଛ ଗଛ ଦରକାର। ଆଚ୍ଛା କହିଲ ଏମିତି ଗୋଟେ ଦେଶର ନାଁ କୁହ ଯୋଉ ଦେଶରେ ଗୋଟେ ବି ଗଛ ନାହିଁ। କତାର। ହଁ କତାର। କତାର ସେଇଠି ଗୋଟେ ବି ଗଛ ନାହିଁ, ସତରେ ନାହିଁ। ଆଚ୍ଛା କହିଲ କାରଗିଲ ଯୁଦ୍ଧ କେବେ ହେଇଥିଲା? 1999। ବାଃ ଗୋଟେ ଜୋରଦାର ତାଳି। ତ ଫାଇନାଲି ଆଜି ମୁଁ ଗୋଟେ କଥା ତମମାନଙ୍କୁ ସତ କହିବା ମୁଁ ପଚାରିବି। ମୁଁ ଭାବୁଥିଲି ତମମାନେ ମୋର ଆନ୍ସର କେହି ଦେଇପାରିବନି, ହେଲେ ତମେମାନେ ଏତେ ଏତେ ହାର୍ଡ କ୍ୱେଶ୍ଚିନ୍ ଆନ୍ସର ଏତେ ଇଜିଲି କେମିତି ଦେଇଦେଲ? ଗୌରୀ ନାନୀ ତମେ ଜାଣିନ ବୋଧେ ଆମ ପାଖରେ ପାଠପଢ଼ାର ଖଜାନା ଅଛି। କ'ଣ କହୁଛ ମ? କ'ଣ ସାଂସ୍କ୍ରିଟ ଆପଣ ସବୁ କଥାର ଗୋଟିଏ ସମାଧାନ ପାଇବେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।